वासुदेवाय ॐ नमो भगवते गुरुदेवाय ॐ नमो भगवते शिशु अनंताय श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे नाथ नारायण वासुदेव कृष्ण गोविंद हरे मुरारे नाथ नारायण वासुदेव हरे मुरारे मधुकैट भारे गोविंद गोपाल मुकुंद सूरे जगीश नारायण कृष्ण विष्णु निराश्रय मां जगदीश रक्ष जगीश नारायण निराश्रय मां जगदीश रक्ष निराश्रय मां जगदीश रक्ष निराश्रय मां जगदीश रक्ष मदीय प्राणिष्ट प्राणवल्लभ सर्ववतार सार ଭଗବାନ କ୍ଷୀରାବ୍ଦି ସାଇ ଶିଶୁନନ୍ଦଙ୍କର ଚରଣାରବିନ୍ଦରେ ଜଗତର ନାଥ ଜଗନ୍ନାଥ ବଳଦେବ ମହାମହୀ ସୁଭଦ୍ରା ଦେବୀ ପ୍ରଭୁ ସୁଦର୍ଶନଙ୍କର ଚରଣାରବିନ୍ଦରେ ଏ ସେବକ ପ୍ରଣାମ ନିବେଦନ କରୁଛି। ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି। ଆପଣମାନଙ୍କର ପୁତ୍ର ସେବକ ଗୋପାଳ ଦାସ। ଭକ୍ତି ଭାବରେ ଭାଗବତ ଆମେ ଭାଗବତରେ ଯେତେ ପ୍ରସଙ୍ଗ ଯେତେ ଭକ୍ତଙ୍କର କଥା ଶୁଣିଲେ ମୁଖ୍ୟ ରହିଛନ୍ତି ତାହା ଭିତରେ ଗୋଟିଏ କଥା ଭାବ। ତା ଭିତରେ ରହିଛନ୍ତି ଭକ୍ତି। ଯେଉଁଠି ଭାବ ନ ଆସିବ ସେଠି ଭକ୍ତି ଆସିପାରିବ ନାହିଁ। ଭଜ ସେବାୟାମ ତୁମେ ଭଜନ କରୁଛ, ଯଦି ତୁମେ ଭଜନ କରୁଛ ତାହେଲେ ସେବାର ମନୋବୃତ୍ତି ତୁମ ଭିତରେ ସୃଷ୍ଟି ହେବ। ଆମେ ଏତେ ବଡ଼ ସଂସାର ଭିତରେ ଆମେ ସମସ୍ତେ ଜଣେ ଜଣେ ହେଉଛୁ ସେ ଭଗବାନଙ୍କର ସେବକ। ତାଙ୍କରି କରୁଣାରେ ତାଙ୍କରି କୃପାରେ ଆମେ ଧରାପୃଷ୍ଠକୁ ଆସିଛେ। ଆମର କର୍ମ ନୁହଁ ଯେ କେବଳ ଆମେ କେଇ ପଦ କଥା କହିଦେଇ ରହିଯିବା। ଯଦି ଆମେ ଆମ ଜୀବନରେ ଜଣେ ଦୁଃଖୀ ଜଣେ ଦୁଃଖ ପାଉଥିବା ମଣିଷର ଦୁଃଖରେ ସହାୟକ ନ ହୋଇପାରିବା, ଜଣେ ନଈ ପଡ଼ୁଥିଲା ବେଳେ ଯଦି ଆମେ ନ ଉଠେଇ ପାରିବା ତେବେ ଆମ ଜୀବନ କଥାରେ କଥାରେ ହିଁ ଚାଲିଯିବ। ତ ସେଇଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି
कर्मण्य विधिकारेस्तु मा फलेषु कदाचन। तुम्हें कर्म करी जाओ, करी जाओ, कर्म तुम्हें करी जाओ। तुम्हें हाथ रे काम करो, मुखरे नाम करो, कथा कही कि बड़ होता मनिषटी से किछि दिन पाई, किंतु कर्म करी बड़ होता मनिषटी से सबुदिन पाई। भगवान राम कुह, परशुराम कुह, ध्रुव कुह, प्रहलाद कुह, भागवत प्रति प्रसंग आम लक्ष्य कर आसले समस्ते समस्त जीवन रे कर्म को प्राधान्य देचंती। एठी जने ब्राह्मणंकर कर्म रही, से वेदविद, से ज्ञानी, से अन्यर उपकार करिछंती। आज से सुदामा कहते जदि मोर अभाव पड़ी मु मो कथार जीवि ना मु मो बंधुंकर दर्शन पाई जीवि, जेहेतु मो पत्नी मत कहूँ ब्राह्मण बत्सल अनंत स्वभावे मुहि तांक मित्र। से अनंत होती ब्राह्मण बत्सल, प्राणीर भाव से जानती जेणु सकल हृदय थांती। से प्राणीर भाव जानुछन्ति एति पई जे से सकल समस्त हृदय अछन्ति, से प्रतिटि हृदय भितर से विराजित होइ के अछन्ति। हेले किए तांकु जाग्रत करि जे किए तांकु सुप्त भाव रखिछि किंतु अछन्ति से, सेतिमें आम हनुमान चालीसा पढ़ल कौन श्री गुरु चरण सरोज रज निज मन मुकुर सुधार। ऐनाटी को निजर प्रतिच्छवि देखापी हेले ऐनाटी को परिष्कार करने पड़ो, परिष्कार परिच्छन कर रखापी पड़ो, ना निजर मुह मध्य से ऐनारे आम देखिपर भल भाव। तो आमर कर्म आमर धर्म जदि से ही हम ना आम निश्चित भाव आम हृदय भितर से आत्मस्वरूपी ऋषिकेश को दर्शन करी एवं आउ गोटे कथा कहते पत्नी वचने मोगमन गोविंद देवे मोते धन। पत्नी वचन रे जीवि गोविंद मो हृदय कथा जानी मत माग पड़ो सी आप धन देवे एक जाणी से भागवत कहते कौन एमंत करी अनुमान गोविंद पत्नी की बोलई वचन गोविंद मित्र भुवने जीवी मुहि गोविंद भेटी कि द्रव्य ने गोविंद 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 गोविंद। पत्नी को पचार कहला गला बेले तुम खाली कौन मो बंधु घर जीवी कौन खाली जीवी बंधु घर खाली जानती ना मत कौन नहीं पड़ो मु बंधु को भेट कर मान मुझी तेल कौन ने सुदामा पुणी कहते बंधु सुहृद गृह गे गोविंद जे प्राणी गमे शून्य हे गोविंद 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 भावन रहे मधे गोविंद निंदित शास्त्र अनुवादे गोविंद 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 गोविंद। ये बंधु सुहृद गृहगते जे प्राणी गन्मे शून्य पथे
ଇଏ ଯିଏ ବନ୍ଧୁ ସୁହୃଦ ମାନଙ୍କୁ ଶୂନ୍ୟ ପଥରେ ଗମନ କରିବ, ଭାବ ନ ରହେ ବେନି ମଧ୍ୟ, ଇଏ ଭାବ ବେନି ମଧ୍ୟରେ ରହିବ ନାହିଁ। ଇଏ ଶାସ୍ତ୍ର ଏସବୁ କଥାକୁ ନିନ୍ଦା କରୁଛି ଯେ ବନ୍ଧୁ ଘରକୁ ଶୂନ୍ୟ ହସ୍ତରେ ଯିବ, ଶାସ୍ତ୍ର ତାଙ୍କୁ ନିନ୍ଦା କରୁଛନ୍ତି ବୋଲି ସୁଦାମା ତାଙ୍କ ପତ୍ନୀଙ୍କୁ କହୁଛନ୍ତି। ଦେଖ ଯେ ବନ୍ଧୁଙ୍କ ଘରକୁ ଯିବ ସେ ଶୂନ୍ୟ ହସ୍ତରେ ଯିବନି, ଶୂନ୍ୟ ହସ୍ତରେ ଗଲେ ଶାସ୍ତ୍ର ତାଙ୍କୁ ନିନ୍ଦା କରୁଛନ୍ତି। ଯେବା ଅଛି ମୋର ସ୍ୱଘର ଗୋବିନ୍ଦ, ଆଣି ତା ଦିଅ ଉପହାର ଗୋବିନ୍ଦ, ଆଣି ତା ଦିଅ ଉପହାର ଗୋବିନ୍ଦ, ଆଣି ତା ଦିଅ ଉପହାର ରାଧେ ଗୋବିନ୍ଦ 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 ମକର। ଜୀବଇ ମିତ୍ର ଦରଶନେ ଗୋବିନ୍ଦ, ହେମନ୍ତେ ସ୍ୱାମୀର ବଚନେ ଗୋବିନ୍ଦ, ବଡ଼ ଆଶ୍ଚର୍ଯ୍ୟର କଥା। ଯାହାଙ୍କ ଘରେ କିଛି ନାହିଁ, ନିଜେ ଖାଇବା ପାଇଁ ପାଉନାହାନ୍ତି, ସିଏ ପୁଣି ବନ୍ଧୁଙ୍କ ଘରକୁ ଯିବେ, ପୁଣି ଖାଲି ହାତରେ ଯିବେ, କିଛି ନେଇକି ଯିବେ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା ନୁହଁ। ପତ୍ନୀକି କହିଲେ ତମେ କିଛି ଦେଇକି ଦେବ, ମୁଁ ନେଇକି ଯିବି। ଘରର ଦାୟିତ୍ୱ କାହାର? ପତ୍ନୀଙ୍କର ରହିଛି। ତ ସ୍ୱାମୀ ଯେତେବେଳେ କହିଲେ ତ ନେଇକି ଯିବା ପାଇଁ ପଡ଼ିବ। ଆପଣ ଜାଣିଥିବେ ଆଗରୁ ଆମ ପରିବାର ଭିତରେ ଯେତେବେଳେ କିଏ ଗୋଟେ ବନ୍ଧୁ ଆସିଯାଉଥିଲା, ହଠାତ୍ ଆସି ପହଞ୍ଚିଯାଉଥିଲା, କ'ଣ କରୁଥିଲେ? ନିଜ ଘରେ ଯଦି ଟିକିଏ ଡାଲି ଟିକିଏ ଆଳୁ ଭର୍ତ୍ତା ହେଇଛି, ତାହେଲେ ସାହି ପଡ଼ିଶା ଘରୁ କାହା ଘରୁ ଟିକିଏ ଶାଗ ଟିକିଏ, କାହା ଘରୁ ଟିକିଏ ଆଳୁ ଭଜା ଟିକିଏ, ଏମିତି ସେ ବନ୍ଧୁଙ୍କ ପାଖରେ ଥୋଇଦେବେ, ପାଖାପାଖି ଦଶ ପ୍ରକାର ଖାଦ୍ୟ ଥୁଆ ହେଇଯିବ, କିନ୍ତୁ ଘରେ ରନ୍ଧା ହେଇଥିବ ଗୋଟିଏ ପ୍ରକାରର। ଟିକିଏ କ'ଣ କରେ, ଟିକିଏ ଭାଇଟା ଆଇଛି, ଟିକିଏ କ'ଣ କରେ, ଏମିତି ଏଇଟା ହେଉଛି ବାସ୍ତବ କଥା। କିନ୍ତୁ ଆଜି ଆଉ ନାହିଁ, ଆଜି ସେଇ କଥା ନାହିଁ। ୟା ଘର ତୁଣ ତା ଘରକୁ ଯାଉନି, କେବଳ ୟା ଘର ବାସ୍ନା ତା ଘରକୁ ଯାଉନି, ଆଉ ୟା ଘର କ'ଣ ହେଉଥିଲା ସେ ଘର ମଧ୍ୟ ଜାଣିପାରୁଥିଲା। ବର୍ତ୍ତମାନ ବାସ୍ନା କ'ଣ, ଇଏ ଘର କ'ଣ ହେଲା, ସେ ଘର ଲୋକ ମଧ୍ୟ ବର୍ତ୍ତମାନ ଜାଣିପାରୁନାହାନ୍ତି। ହଁ, ସତରେ ସେଇ ଗୋପାଳ ଚାଲିଗଲା ଏମିତି ହେଇଛି, ସିଏ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ବର୍ତ୍ତମାନର କଥା କ'ଣ, ସେତେବେଳର ସମୟ ଏଇ କିଛି ବର୍ଷ ପୂର୍ବର କଥା। କାହା ଘରେ କ'ଣ ଛୁଙ୍କ ହେଉଥିଲା ଇଏ ଘରେ ମଧ୍ୟ ଜଣାପଡ଼ୁଥିଲା, ସେଥିପାଇଁ ଇଏ ଘରେ କ'ଣ ଟିକେ ହେଉଥିଲା ତା ଘରେ ନେଇକି ଗଲୁ। ଇଏ ବାସ୍ତବ କଥା, ବାସ୍ତବ କଥା, ଇଏ ଶାସ୍ତ୍ର କଥା ହେଉଛି ବାସ୍ତବ କଥା, ଇଏ ବାସ୍ତବ କଥା ହେଉଛି ଶାସ୍ତ୍ର କଥା। ଆମ ଜୀବନରେ ଘଟୁଥିବା କଥାକୁ ଯଦି ଆମେ ଉପଲବ୍ଧି କରିପାରିବା, ତେବେ ଆମ ଜୀବନରେ ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ ଆମେ ଉପଲବ୍ଧି କରିପାରିବାନି। କାହିଁକି ନା ଶାସ୍ତ୍ର ପରା ନିଜେ ପରା କହୁଛନ୍ତି, ନିଜେ ପରା ବ୍ୟାସଦେବ ସେଇଥିପାଇଁ ଭାଗବତ ଲେଖିଲେ, ଅନେକ ଶାସ୍ତ୍ର ଲେଖିଲେ, ଅଷ୍ଟାଦଶ ପୁରାଣ ଲେଖିଲେ, ଲେଖା ଲେଖି ଚାଲିଲା, ମନ ଦୁଃଖ କରି କାହିଁକି ବସିଲେ? ନା ଏତେ ଲେଖିଲି, ଏତେ ମାନେ କହିଲି, କିନ୍ତୁ ଲୋକମାନଙ୍କ ଭିତରେ ପରିବର୍ତ୍ତନ ହେଲାନି। ଲୋକ କେବଳ କହିବ ବା ଇଏ କେଡ଼େ ସୁନ୍ଦର ବହି ଲେଖାଯାଇଛି, କେଡ଼େ ସୁନ୍ଦର କଥା ଚାଲିଛି, କଥା ସୁନ୍ଦର ଚାଲିଛି, ବହି ସୁନ୍ଦର ଚାଲିଛି, କିନ୍ତୁ ସୁନ୍ଦର ସମାଜ ଆଜି ଗଠନ ହେଇପାରୁନି। କାହିଁକି ନା ଆମେ ଆଜି ପର୍ଯ୍ୟନ୍ତ ବାସ୍ତବତାକୁ ଫେରିପାରିନୁ ଆଜି। ସେଇଥିପାଇଁ ଏଇ ବାସ୍ତବତାକୁ, ଏ ବାସ୍ତବ ଜଗତକୁ ଫେରିଥିଲେ କିଏ? ସୁଦାମା ଫେରିଛନ୍ତି। ସୁଦାମା ଜାଣିଛନ୍ତି, ଆରେ ଯେଉଁ ଜାଗାରେ ପଢ଼ୁଥିଲେ ଭଗବାନ କୃଷ୍ଣ ସେଇ ଜାଗାରେ ସୁଦାମା ପଢ଼ୁଥିଲେ, ତାହେଲେ କେତେ ବଡ଼ ପଣ୍ଡିତ ଚିନ୍ତା କରନ୍ତୁ। କିନ୍ତୁ ସୁଦାମା ଏତେ ଗରିବ ହେଇଥିଲେ ମଧ୍ୟ ତାଙ୍କ ଭିତରେ ଚେତନା ଶକ୍ତି ରହିଛି, ଶାସ୍ତ୍ରୀୟ ଭାବଧାରା ରହିଛି। ଆମେ ଆଜି ସମାଜରେ କେବଳ ଶାସ୍ତ୍ରୀୟ କଥା କହୁଛେ, କିନ୍ତୁ ଶାସ୍ତ୍ରୀୟ ଚିନ୍ତାଧାରା ଆମ ଭିତରେ ଆଜି ନାହିଁ। ଆମେ ଆଜି ମାନବବାଦର କଥା କହୁଛେ, କିନ୍ତୁ ଆମ ଭିତରେ ମାନବିକତା ଆଜି ହଜିଯାଇଛି। ତେଣୁକରି ଭାଗବତ କହୁଛି ନା, ତୁମେ ସରଳରେ ଖୋଜ, ତୁମେ ସେ ଦୁର୍ଗମ ପଥକୁ ଯାଅ ନା, ଏ ଦୁର୍ଗମ ପଥରେ ତୁମେ ହଜିଯିବ, ବାଟ ପାଇବନି। ତୁମେ ସରଳରେ ତାଙ୍କୁ ସରଳରେ ପ୍ରେମ କର, ସରଳରେ ଭଲ ପାଅ। ତେଣୁକରି ବିପ୍ରଙ୍କର ଘରଣୀ ସୁଦାମାଙ୍କର ପତ୍ନୀ ସ୍ୱାମୀଙ୍କର କଥା ଶୁଣିବା ମାତ୍ରକେ ଘରୁ ବାହାରି ଯାଇଛନ୍ତି ଏବଂ ପଡ଼ିଶା ଘରୁ ମାଗିକି ଆଣିବେ। ବିପ୍ର ଘରଣୀ ଭିକ୍ଷା କରି ଗୋବିନ୍ଦ, ପୃଥୁ ତଣ୍ଡୁଳ ମୁଷ୍ଟି ତାରି ଗୋବିନ୍ଦ,
ତଣ୍ଡୁଳ ମୁଷ୍ଟି ଚାରି ଗୋବିନ୍ଦ ଋତୁ ତଣ୍ଡୁଳ ମୁଷ୍ଟି ଚାରି ଗୋବିନ୍ଦ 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 ପଦୁଗଡ଼ୁଛି ମୋ ପରମ ଗୋବିନ୍ଦ ଇଏ ଚାରି ଯାହା ଯେତିକି ପାରିଲେ ୟା ଘରୁ ତା ଘରୁ ଟିକେ ମାଗିକି ଆଣିଲେ ଋତୁ ତଣ୍ଡୁଳ ଖୁଦବ ଜାଣିଲେ ଆଣିକି କ'ଣ କରିଲେ ନା ଘରେ ଦେଲା ଗୋଟେ ଚିରା ବସନ ଥିଲା ବସନ ବି ମାନେ ଯେଉଁ କପଡ଼ା ଭଲ କପଡ଼ା ନାହିଁ ସେ ଚିରା କପଡ଼ାରେ ବାନ୍ଧିଦେଲେ ଚିରା ବସନେ ବାନ୍ଧି ଧୀରେ ଗୋବିନ୍ଦ ତକ୍ଷଣେ ଦେଲା ସ୍ୱାମୀ କରେ ଗୋବିନ୍ଦ ଋତୁକ ଘେନି ଉପାୟ ନ ଗୋବିନ୍ଦ ବିପ୍ରଦ୍ୱାରକା ଆଗମନ ରାଧେ ରାଧେ ଏଠି ନିଜେ ଗୋଟେ କପଡ଼ାରେ ବାନ୍ଧିଦେଲେ ଗଣ୍ଠୁଳି କରିକି ଯେତିକି ଖୁଦ ବଜା ଥିଲା ବନ୍ଧୁଙ୍କର ଖାଲିକି ଯିବେନି ସୁଦାମାଙ୍କ ହାତରେ ସ୍ୱାମୀଙ୍କ ହାତରେ ଦେଉଛନି କହିଲେ ତୁମେ ଏକୁ ନେଇକି ଯାଅ ସୁଦାମା ପ୍ରତିଦିନ କୃଷ୍ଣଙ୍କୁ ସ୍ମରଣ କରୁଥିଲେ କୃଷ୍ଣଙ୍କର କଥା ଶୁଣିବାକୁ ପ୍ରଚେଷ୍ଟା କରୁଥିଲେ ତାଙ୍କର କଣ୍ଠସ୍ୱର ବହୁତ ଦିନ ହେଲା ଶୁଣିନି ଆଜି ଗୋଟେ ସୁଯୋଗ ମିଳିଗଲା ନିଜ କଥାରେ ଯାଉନାହାନ୍ତି ନିଜ ପତ୍ନୀଙ୍କର କଥାରେ ଯାଉଛନ୍ତି କିନ୍ତୁ ହୃଦୟ କୃଷ୍ଣଙ୍କ ପାଖରେ ଥିଲା କେହି ନ କୁହନ୍ତୁ ଯେ ମୋର ଧନଭାବ ହେଲା ବୋଲି ମୁଁ ଯାଇକି ମୋ ବନ୍ଧୁ ପାଖକୁ ଗଲି ପତ୍ନୀଙ୍କର କଥାରେ ଗଲେ ପତ୍ନୀଙ୍କ ପାଇଁ ଗଲେ କୃଷ୍ଣଙ୍କର ଦର୍ଶନ କରିବା ପାଇଁ ଗଲେ ଦର୍ଶନର ଅଭିଳାଷ ତାଙ୍କ ମନ ଭିତରେ ଥିଲା ଯେଉଁ ମନ ତାଙ୍କ ପାଖରେ ଥିଲା ନା ସେଇ ମନ ହିଁ ଆମ ମନ ଯେଉଁଭଳି ଥାଏ ନା ଆମ ମନ ସେଇ ସ୍ତରକୁ ନେଇଯାଏ ଆଜି ବିପ୍ର ସୁଦାମା ଆଜି ବାଟେ ବାଟେ ଚାଲିଛନ୍ତି ପ୍ରଭୁଙ୍କର ନାମ ଭଜନ କରୁଛନ୍ତି ବିପ୍ରଚିନ୍ତ ପଥେ ଯାଆନ୍ତେ କୃଷ୍ଣଙ୍କୁ ଭେଟି ବିକେ ମନ୍ତେ ଦାରିଦ୍ର୍ୟ ଦୁଃଖ ଏ ମୋହର ସେ ହରି ବ୍ରହ୍ମାଣ୍ଡ ଠାକୁର ମନ୍ତେ ବିଚାରଇ ମନେ ପଥେ ଗମଇ ସାବଧାନେ ଇଏ ଦାରିଦ୍ର୍ୟ ଦୁଃଖ ଏ ମୋହର ଇଏ ଦୁଃଖ ହେଉଛି ମୋର ବର୍ତ୍ତମାନ ଦୁଃଖ କିନ୍ତୁ ମୋ ଠାକୁର ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର ମୋ ବନ୍ଧୁ ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର କିନ୍ତୁ ଦାରିଦ୍ର୍ୟ ବର୍ତ୍ତମାନ ମୋ ପାଖରେ ଅଛି ଆଜିକାଲି ସୁଦାମା ଏଇ ଦାରିଦ୍ର୍ୟତା ଭିତରେ ଏଇ ଦୁଃଖ ଭିତରେ ସିଏ ତାଙ୍କ ମୁହଁରେ ହସ ଅଛି ଯେ ମୁଁ ବନ୍ଧୁଙ୍କୁ ଦର୍ଶନ କରିବି ମୋ କୃଷ୍ଣଙ୍କୁ ଦେଖିବି ଗୋଟେ ବନ୍ଧୁର ବନ୍ଧୁ ପ୍ରତି ଭଲ ପାଇବା ଗୋଟେ ବନ୍ଧୁର ବନ୍ଧୁ ପ୍ରତି ଭରସା ବିଶ୍ୱାସ ଜଙ୍ଗଲ ଭିତରେ ଯାଉଛନ୍ତି ଜଙ୍ଗଲ ଭିତରେ ଗଲାବେଳେ ଜଙ୍ଗଲ କଂକ୍ରିଟ ରାସ୍ତା ନୁହଁ କି ପିଚୁ ରାସ୍ତା ନୁହଁ ଜଙ୍ଗଲ ରାସ୍ତା କେମିତିଆ କଣ୍ଟା ଝଣ୍ଟା ରାସ୍ତା ଇଏ କଣ୍ଟା ଝଣ୍ଟା ରାସ୍ତାରେ ଉଦ୍ଧବ ଭୟଭୀତ ହେଇନାହାନ୍ତି ଉଦ୍ଧବ କେମିତି ଯାଉଛନ୍ତି କଣ୍ଟକ ତୃଣ ଲତା ଗୁଳ୍ମ ପାଷାଣ ପର୍ବତ ଦୁର୍ଗମ ଗମଇ ଦିବସ ରଜନୀ ଘୋର ଗହନ ଗଲା କିଣି ଭୃଷ୍ଣୀ ଅନ୍ଧକ ଯଦୁପୁର କିଏ ବାଜେବା ପଟାନ୍ତର ଜହିଁ ଗୋବିନ୍ଦ ଗୃହାଶ୍ରମୀ ଷୋହଳ ସହସ୍ର ନାରୀ ରମି ଗୋବିନ୍ଦ
ସେ ପୁରେ ସେ ବି ପ୍ରବେଶେ ଜୀବ ଯେ ସନେ ବ୍ରହ୍ମେ ମିଶେ ଇଏ ଯୋଉଠି ଷୋଳ ସହସ୍ର ଗୋପ ନାରୀମାନେ ମଧ୍ୟ ତାଙ୍କ ପ୍ରତି ସମର୍ପିତ ହେଇଯାଇଥିଲେ ମୁଁ ସେଇ ଜାଗାକୁ ଯାଉଛି ରାସ୍ତାରେ ସ୍ମରଣ କରୁଛନ୍ତି କୃଷ୍ଣଙ୍କର କଥା ବାଟରେ କଣ୍ଟାଟିଏ ଯେତେବେଳେ ଫୁଟିଯାଉଛି ସେ କହୁଛନ୍ତି ହେ କୃଷ୍ଣ ବୋଲି କହିକି ଚିତ୍କାର କରୁଛନ୍ତି ପାଟିରୁ ବାହାରୁଛି ନୁହେଁ ହେ କୃଷ୍ଣ ସେ କୃଷ୍ଣଙ୍କୁ ଯନ୍ତ୍ରଣା ପାଇଲେ ମଧ୍ୟ କୃଷ୍ଣଙ୍କୁ ଡାକୁଛନ୍ତି ଆନନ୍ଦ ପାଇଲେ ମଧ୍ୟ ସେ କୃଷ୍ଣ ନାମ ସ୍ମରଣ କରୁଛନ୍ତି ଇଏ ଦୁଃଖ କଷ୍ଟ ଭିତରେ ଜଙ୍ଗଲ ଭିତରେ ଦେଇକି ଯାଉଛନ୍ତି କୃଷ୍ଣଙ୍କର ନାମକୁ ଗାଇ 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 ସେ ଜଙ୍ଗଲ ଭିତରେ ଦେଇକି ଯାଉଛନ୍ତି କେତେବେଳେ ନଦୀ ପଡ଼ୁଛି କେତେବେଳେ ପର୍ବତ ପଡ଼ୁଛି କେତେବେଳେ ଗୁଳ୍ମ ପଡ଼ୁଛି ଯେତେବେଳେ ଯାହା ବି ପଡ଼ୁଛି ସବୁକୁ ଅତିକ୍ରାନ୍ତ କରିକି ଯାଉଛନ୍ତି ଇଏ ସୁଦାମ ଭକ୍ତ ସୁଦାମା ଯାଉଛନ୍ତି ଦେଖୁଛନ୍ତି ଅନୀତି ଦୂରରୁ ଦେଖୁଛନ୍ତି ଗୋଟେ ସୁନ୍ଦର ରାଜ୍ୟ ଦେଖାଯାଉଛି ବଡ଼ ବଡ଼ ଅଟ୍ଟାଳିକାମାନ ତିଆରି ହେଇଛି ସେଇଭଳିଆ ରାଜ୍ୟ ଦେଖାଯାଉଛି କାହିଁକି ଦେଖାଯାଉଛି ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଭଗବାନ କୃଷ୍ଣ ରହୁଛନ୍ତି ଭଗବାନ କୃଷ୍ଣଙ୍କର ବାସସ୍ଥଳୀ ଯେଉଁଠି ସମସ୍ତେ ଦେଖାଯାଉଛନ୍ତି ଜଣେ ଜଣେ ରାଜାଙ୍କ ଭଳି ସୁନ୍ଦର ଦେଖାଯାଉଛନ୍ତି ରାଜ୍ୟରେ ପ୍ରଜାମାନେ ରାଜ୍ୟରେ ଯେତେବେଳେ ରାଜାଙ୍କର ପୁଣ୍ୟ ବଢ଼େ ଯେତେବେଳେ ରାଜା ପୁଣ୍ୟାତ୍ମା ହେଇଥାନ୍ତି ପ୍ରଜାମାନେ ମଧ୍ୟ ସେଇଭଳି ପୁଣ୍ୟାତ୍ମା ଭଳି ତାଙ୍କର ଆଚରଣ ବ୍ୟବହାର ଏବଂ ଚାଲିଚଳଣି ସବୁକିଛି ଦେଖାଯାଉଥାଏ ଏଇଭଳି ବାଟରେ କୃଷ୍ଣଙ୍କର ନାମ କହୁ କହୁ କୃଷ୍ଣଙ୍କ ନାମ ଗାଇ ଗାଇ ବାଟରେ ଭାବୁଛନ୍ତି ଯେ ମୁଁ ଛୋଟ ହେଇଥିଲି ଛୋଟବେଳେ ମୁଁ କୃଷ୍ଣଙ୍କ ସହିତ କେତେ ଖେଳିଛି କେତେ ବୁଲିଛି ଯେତେବେଳେ ମୁଁ ଗୋଟେ ଖାଲରେ ପଡ଼ିଯାଇଥିଲି ମୋତେ କୃଷ୍ଣ ଆସିକି ଉଠେଇଥିଲେ ପଚାରିଥିଲି ପ୍ରଭୁ ମୋତେ ଏଇଠି ଉଠଉଛ ଯେତେବେଳେ ପଡ଼ିଯିବି କ'ଣ ମୋତେ ଉଠେଇବ ମୁଁ କୃଷ୍ଣ କହିଥିଲି ହଁ ଯେତେବେଳେ ବି ତୁମେ ପଡ଼ିଯିବ ମୁଁ ତୁମକୁ ଉଠେଇଦେବି ଇଏ ପଡ଼ିଗଲେ ଉଠେଇ ଦିଅନ୍ତି ଇଏ ହେଉଛନ୍ତି ସେଇଭଳି ଠାକୁର ତେଣୁକରି ପ୍ରିୟ ସଜ୍ଜନ ସୁଦାମା କେମିତି ପହଞ୍ଚିଲେ ଦ୍ୱାରକାରେ ଆସନ୍ତାକାଲି ସକାଳ 6 ଟିକେ ଶ୍ରବଣ କରିବା ସେ କୃଷ୍ଣ ଭାବରେ କୃଷ୍ଣ ପ୍ରେମରେ ସୁଦାମାଙ୍କ ଭଳି ଆମେ ତାଙ୍କର ନାମ ତାଙ୍କର ଗୁଣଗାନ କରିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ